ସମସ୍ତଙ୍କୁ ମୋର ନମସ୍କାର। ଏବିସି ଜରିଆ ଏବିସି ମାଧ୍ୟମରେ ମଞ୍ଚ ଉପରେ ଉପସ୍ଥିତ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ମଞ୍ଚ ସାମ୍ନାରେ ବସିଥିବା ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ କର୍ମୀ ଏବଂ ସହଯୋଗୀ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଧନ୍ୟବାଦ। ଆଜି ସର୍ବପ୍ରଥମେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମୋ ଉପରେ ବିଶ୍ୱାସ ଏବଂ ସେହି ଆଶୀର୍ବାଦ ଦେବା ପାଇଁ, ମୋତେ ଏତେ ବିଶ୍ୱାସ କରିକି ଆଗକୁ ପଠାଇବା ପାଇଁ। ଦ୍ୱିତୀୟରେ ଆଇ ୱୁଡ଼ ଲାଇକ୍ ଟୁ ଥ୍ୟାଙ୍କ ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଜୀ ଫର୍ ଗିଭିଙ୍ଗ ମି ସୋ ମଚ୍ ଲଭ୍, ବ୍ଲେସିଙ୍ଗ ଆଣ୍ଡ ସପୋର୍ଟ। ସାର୍, ୱିଥାଉଟ୍ ୟୋର୍ ସପୋର୍ଟ ଆଣ୍ଡ ଲଭ୍ ଆଣ୍ଡ ବ୍ଲେସିଙ୍ଗ ଦିସ୍ ଜର୍ନି ୱୁଡ଼ ହାଭ୍ ବିନ୍ ଇମ୍ପସିବଲ୍। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଏଭ୍ରିଥିଙ୍ଗ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ବ୍ଲେସିଙ୍ଗ ମି ୱିଥ୍ ଅଲ୍ ଦ ଲଭ୍ ଦ୍ୟାଟ୍ ୟୁ ହ୍ୟାଭ୍ ଆଣ୍ଡ ଆଇ ହୋପ୍ ଆଣ୍ଡ ଆଇ ବିଲିଭ୍ ଇନ୍ ଦ ଅପକମିଂ ଡେଜ୍ ଆଇ ୱିଲ୍ ମେକ୍ ୟୁ ପ୍ରାଉଡ୍ ଆଣ୍ଡ ଆଇ ୱିଲ୍ ଡୁ ଅଲ୍ ଦ ଡେଭଲପମେଣ୍ଟ ୱାର୍କ ଅଫ୍ ଝାରସୁଗୁଡ଼ା ଅଣ୍ଡର ୟୋର୍ ଗାଇଡେନ୍ସ। ଶେଷରେ ମୁଁ ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ଏବଂ ଝାରସୁଗୁଡ଼ାର ତିନି ପର୍ଯ୍ୟବେକ୍ଷ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଏଠିକୁ ଆସିକି ମୋ ପାଇଁ ଲଢ଼ିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ପାଇଁ ଲଢ଼ିଥିଲେ, ବିଜୁ ଜନତା ଦଳ ପାଇଁ ଲଢ଼ିଥିଲେ, ସମସ୍ତଙ୍କୁ ଏବଂ ସମସ୍ତ କର୍ମୀ ଓ ସହଯୋଗୀଙ୍କୁ ମୋ ଆଡ଼ୁ ମୋ ପରିବାର ତରଫରୁ ଝାରସୁଗୁଡ଼ାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଶେଷରେ କହିବାକୁ ଚାହିଁବି, ଏ ବିଜୟ ଶଙ୍ଖର ବିଜୟ, ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ, ଏ ବିଜୟ ଝାରସୁଗୁଡ଼ାବାସୀଙ୍କ ବିଜୟ, ଏ ବିଜୟ ସେଠି ବସିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ବିଜୟ, ଏ ବିଜୟ ନବ ଦାସଙ୍କ ବିଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।